କାଲିଫର୍ଣ୍ଣିଆର ଦମକଳ କେନ୍ଦ୍ରରେ ଗୋଟିଏ ବଲ୍ବ ଜଳୁଛି। ସେହି ବଲ୍ବକୁ ବର୍ତ୍ତମାନ 120+ ବର୍ଷ ହେଲାଣି। ତାହା ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁଅସଲି ଜଳି ଆସିଛି, ତାହା ପୁଣି 24 ଆୱାର୍ସ। ଏହା ଶୁଣି ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ହିଁ ସତ ଅଟେ। ତେବେ ଚାଲନ୍ତୁ ଏହି ବଲ୍ବ ବିଷୟରେ ଆଉ କିଛିଟି ମଜାଦାର କଥା ଜାଣିନେବା। ଏହି ବଲ୍ବ ଜଳିବାର ଷ୍ଟାର୍ଟିଂ ଡେଟ୍ ହେଉଛି 1901 ମସିହା। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ବଲ୍ବଟି 2 ଥର ଅଫ୍ ହୋଇଛି। ପ୍ରଥମ ଥର ପାଇଁ ଏହା 1937 ମସିହା ଏବଂ ଦ୍ୱିତୀୟ ଥର 2013 ମସିହାରେ ଏହି ବଲ୍ବଟି ଅଫ୍ ହୋଇଥିଲା, ତାହା ପୁଣି ୱାୟାର ଖରାପ ହେବା କାରଣରୁ। ଏହି ବଲ୍ବକୁ ଦେଖିବା ପାଇଁ ଅନେକ ଭିଡ଼ ଜମେ, କାହିଁକି ନା ଗୋଟିଏ ବଲ୍ବ 120 ବର୍ଷ ଜଳିବା ବିଚିତ୍ର କଥା ଅଟେ। ଯେତେବେଳେ ଏହି ବଲ୍ବକୁ 2001 ମସିହାରେ 100ତମ ବର୍ଷ ପୂର୍ତ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ଏହାକୁ ଦେଖିବା ପାଇଁ ୱେବ୍ କ୍ୟାମେରା ବ୍ୟବହାର କରାଯାଇଥିଲା। फ्रेंड्स, ଏହି ବଲ୍ବର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ଦର୍ଜ ଅଛି। ଗୋଟିଏ ଡକୁମେଣ୍ଟାରୀ ଅନୁଯାୟୀ ଏହି ବଲ୍ବକୁ ଦେଖିବା ପରେ ବଲ୍ବ କମ୍ପାନୀଗୁଡ଼ିକ ଭାବିଲେ ଏମିତି ଅନେକ ଦିନ ଧରି ଗୋଟିଏ ବଲ୍ବ ଜଳିଲେ ଲୋକେ ଆଉ ବଲ୍ବ ଚେଞ୍ଜ କରିବେ ନାହିଁ ଏବଂ ବିକ୍ରି କମ୍ ମାତ୍ରାରେ ହେବ ବୋଲିକି 1924 ମସିହାରେ ଏକ ଗୋପନୀୟ ବୈଠକ ହୋଇଥିଲା। ତାହା ପୁଣି ବଲ୍ବର ଲାଇଫ୍ ଲାଇନ୍ କମେଇବା ପାଇଁ ଏବଂ ଫିକ୍ସ କଲେ ଯେ ବର୍ତ୍ତମାନ ଠାରୁ ଗୋଟିଏ ବଲ୍ବ 2500 ଘଣ୍ଟା ଜଳିବ ବୋଲି। କିନ୍ତୁ ପରେ ଆଜିକା ଡେଟ୍ରେ ଏହାକୁ କମାଇ ଦେଇ 1000 ଘଣ୍ଟା କରିଦେଇଛନ୍ତି, ଯାହାଫଳରେ କି ଅତି କମ୍ ସମୟରେ ବଲ୍ବ ଗୁଡ଼ିକ ଫ୍ୟୁଜ୍ ହୋଇଯାଉଛି।